କହିଲେ ନିଜ ଘରେ ଯଦି ବୁଢା ବୁଢ଼ୀ ମା ଅଛନ୍ତି ଆଜିକା ଡେଟ୍ରେ ସେମାନେ ତାଙ୍କୁ ବୋଝ ଭାବି ରାସ୍ତା କଡ଼କୁ ତଡ଼ି ଦେଉଛନ୍ତି। ଏଠି ଆଜ୍ଞା କୁକୁର ରଖିବାକୁ ଭଲ ପାଇବେ, ହେଲେ ଗାଈ ରଖିବାକୁ କିଏ ଭଲ ପାଇବେନି। କ'ଣ କହିବେ, କୁକୁର ହେଉଛି ଗୋଟେ ଷ୍ଟେଟସ୍ ମେଣ୍ଟେନ୍, ଛେନା ଗୁଡ଼ ଷ୍ଟାଟସ୍ ମେଣ୍ଟେନ୍। ଆଜ୍ଞା କୁକୁର ରଖିବାରେ କିଛି ମନ ନାହିଁ, କିନ୍ତୁ ଆପଣ ନିଜ କୁକୁରକୁ ଏମିତି ଧରି ଧରି ବୁଲିବାକୁ ନେଇଥିବେ, ଆମ ପପି ଆମ ପପି, ଆଉ ଗୋଟେ ବାଡ଼ି ଟେମ୍ ଧରିଥିବେ, ଆଉ ଯଦି କିଏ କୁକୁର ଆସେ ତାକୁ ପିଟିଦେବେ। ମାନେ ଇଏ ହେଉଛି ଆପଣଙ୍କର ପଶୁ ଭଲ ପାଇବା। ଇଏ ଯେମିତିଆ ପଶୁ ଭଲ ପାଇବା ଆଜ୍ଞା ମୁଁ ଜାଣିପାରେନି, ଯେମିତି କଥା ନାହିଁ ନିଜ ଛୁଆ ପଛେ ଚଣ୍ଡାଳ ହେଇଥାଉ, ନିଜ ଛୁଆ ଭାରି ସୁନ୍ଦର, ପର ଛୁଆ ଯେତେ ଭଲ ହେଇଥିଲେ ବି ମଲା ତାର ପୁରା ଖୁଣ ବାହାର କରିବେ। ସେମିତି ଏଠି ଲୋକମାନେ କେବେ ବୁଲା କୁକୁର ବୁଲା ଗାଈକୁ ବହୁତ ରେୟାର ନୋକ ଥାନ୍ତି, ମାତ୍ର ପାଣି ମୁଣ୍ଡଟେ ରଖିଦେବେ। ଅନିଲ ମୁଁ ବହୁତ ଲୋକଙ୍କୁ ଆଜ୍ଞା ଦେଖିଛି, ସବୁ ବଡ଼ ବଡ଼ ଘରେ ମାତ୍ର ରହୁଥିବେ, ଖାଇବ ଏତେ ଏତେ ବଞ୍ଚିବ, ନେଇକି ଡଷ୍ଟବିନ୍ରେ ପକାଇଦେବେ, କିନ୍ତୁ କେଉଁ ଗାଈ ଗୋରୁକୁ ଦେବେନି। କ'ଣ କହିବେ କହିଲେ, ହେ ସେମାନେ ଆମର ପରିବେଶ ଦୂଷିତ କରିଦେବେ, ଏଇଠି ଆସି ଶୋଇବେ, ଏଇଠି ଆସି ଲେଟ୍ରିନ୍ କରିବେ, ହେ ତାଙ୍କୁ ଖାଇବାକୁ ଦିଏନି, ନାଳରେ ପକାଇଦିଅ। ଏମିତି କରନ୍ତି ଆଜ୍ଞା ସହରିଆ ଲୋକମାନେ, କିନ୍ତୁ ସେ ସହରିଆ ଲୋକମାନଙ୍କ ଭିତରେ ଏମିତିଆ ବି ସହରିଆରେ ଲୋକମାନେ ଅଛନ୍ତି ଯେଉଁମାନେ ନିଜେ ହାତରେ ରାନ୍ଧି ସ୍ପେସିଫିକ୍ ଷ୍ଟ୍ରିଟ୍ ଡଗ୍ ମାନେ ହେଇଥାନ୍ତୁ, ଚଢ଼େଇ ହେଇଥାନ୍ତୁ, ଗୁଣ୍ଡୁଚିମୂଷା ହେଇଥାନ୍ତୁ, ଗାଈ ହେଇଥାନ୍ତୁ, ସେମାନଙ୍କ କେୟାର ନିଅନ୍ତି, ଆଉ ସେଥିରେ ତାଙ୍କୁ ବହୁତ ଖୁସି ମିଳିଥାଏ। ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ଭୁବନେଶ୍ୱରରେ ରହୁଥିବା ୟୁନିଟ୍ 6ର କୃଷ୍ଣପ୍ରିୟା ମ୍ୟାଡ଼ାମ। ଦେଖିଲେ ତାଙ୍କ ମୁହଁରେ ଯେତେ ସୁନ୍ଦର ସ୍ମାଇଲ୍ଟେ ଅଛି, ଆଉ ସେ ଦେଖିବାକୁ ଯେତେ ସୁନ୍ଦର, ତାଙ୍କ ମନଟା ବି ସେତିକି ସୁନ୍ଦର। କ'ଣ ପାଇଁ କହିଲେ, ଯେଉଁ ଜନ୍ତୁମାନଙ୍କର ପାଟି ବି ଫିଟେନି ସେମାନେ ଖାଇବାକୁ ବି ମାଗିପାରିବେନି, ସେମାନଙ୍କ ମନ କଥା ବୁଝି ସେମାନଙ୍କୁ ଡେଲି ଇଏ ଖାଇବା ପରେ ସେ ଦିଅନ୍ତି। ଦେଖନ୍ତୁ ବାପରେ, ଦେଖିକି ବଡ଼ ଶ୍ରଦ୍ଧା ଅଛି ମ୍ୟାଡ଼ାମ, ଆପଣ ସବୁଦିନ ଏମାନଙ୍କୁ ଖାଇବାକୁ ଦିଅନ୍ତି? ଏଇ ଯେଉଁ ବୁଲା କୁକୁର ଦେଖୁଛନ୍ତି ଏମାନଙ୍କୁ ମଧ୍ୟ ସେଇଭଳିଆ କୋଭିଡ଼ ଟାଇମ୍ ହେଉ କିମ୍ବା ଅଲଗା ଟାଇମ୍ରେ ଖାଇବାକୁ ପାଉନଥିଲେ, ଏଇ ଦୁଆର ମୁହଁରେ ଆସିକି ସବୁ ମାନେ ମାନେ ଯେମିତି ତାଙ୍କ ପାଖରେ ଲାଗୁଥାଏ ଯେ ଘରୁ ମୋତେ କିଏ ଟିକେ ଖାଇବାକୁ ମାନେ ଦେଉଥିବ, ମିଳୁ ଟିକେ ବେଳେବେଳେ ଟାଇମ୍ରେ ଭାତ, ରାତିରେ ସେମାନଙ୍କ ପାଇଁ ବି ଖାଇବାକୁ ବନାଇଥାଏ, ହଁ ବନେଇକି ସେମାନଙ୍କୁ ବି ଦିଏ, ତ ସେଇଦିନଠୁ ଦେଉଛି ସେମାନଙ୍କ ସହିତ। ମୋର ଗୋଟେ କହିଲା ଭଳିଆ ମୋ ଛୁଆମାନେ ଯେମିତି ମୋତେ ଲାଗିବି ସେଇ ପଶୁ ବି ମୋର ଛୁଆ। ଦେଖିଲେଣି, ଆଉ ମ୍ୟାଡ଼ାମ ଏବେ ଏଠି ଯେଉଁ ଖାଇବା ପକାଉନାହାନ୍ତି ସେଇଟା କାହା ପାଇଁ ପକାଉଛନ୍ତି ଜାଣିଛନ୍ତି? ମୁଁ ତାଙ୍କୁ ପଚାରିବି, ତାଙ୍କେ କହିବେ। ସକାଳେ ଆମେ ହଜବେଣ୍ଡ ୱାଇଫ୍ ଏଇଠି ବସୁ ମାନେ ଚାହା ପିଇଥାଉ, କହିଲାବେଳେ ଏମିତି ରୁଟି ବି ମୁଁ ଖାଏ, ଚାହାରେ ରୁଟି ଖାଏ, ସେ ରୁଟି ଖାଇ ଟିକେ ଟିକେ ପକାଇଲି, ତାପରେ ଏଇ ଗୁଞ୍ଚି ମୂଷା ଆସି ଖାଇଲେ, ତାପରେ ବାୟା ଚଢ଼େଇ, ତ ବିଭିନ୍ନ ପ୍ରକାର ଚଢ଼େଇ ସେଠୁ ସେମାନେ ଆସିଲେ, ତ ତାଙ୍କ ପ୍ରତି ମୋର ଏମିତି ସବୁଦିନ ଟିକେ ଟିକେ ଖାଇବାକୁ ଦେବା ଭିତରେ ତାଙ୍କ ସହିତ ଗୋଟେ ମାନେ କହିଲା ଭଳିଆ ମୋର ଗୋଟେ ସ୍ନେହର ଭାବନା ତାଙ୍କ ସହିତ ମୋର ରହିଗଲା, ଭାବ ରହିଗଲା। ଆଚ୍ଛା ସତରେ କହନ୍ତିନି ସ୍ନେହରେ ଯିଏ ବାଢ଼ିଦେବ ଭଗବାନ ବି ଆସି ଓହ୍ଲେଇ ଖାଇବେ, ଆଉ ଏ ଯେଉଁ ନିରୀହ ପଶୁପକ୍ଷୀମାନଙ୍କୁ ସ୍ନେହ କଲେ ଯେ ସେତେ କେତେ ଖୁସି ମିଳେ ମ୍ୟାଡ଼ାମଙ୍କ ହସରୁ କଥାରୁ ବୁଝିପାରୁଥିବେ। ଆଜ୍ଞା ତାଠୁ ଆଉ ଗୋଟେ ଖୁସିର କଥା ଦେଖିବେ, ଆସନ୍ତୁ ଦେଖୁଛୁ। ଆଜ୍ଞା ଏ ଦୃଶ୍ୟଟି ସବୁବେଳେ ଆପଣ ହିନ୍ଦୀ ଫିନ୍ଦୀ ଚ୍ୟାନେଲରେ ହ୍ୱାଟ୍ସଆପ୍ରେ ଦେଖିଥିବେ ନା, ଏମିତିଆ ସିନ୍ ଆସେ। ଆଜ୍ଞା ଇଏ ଘଟଣା ବି ଘଟୁଛି ଆମ ଭୁବନେଶ୍ୱରରେ, ଏତେ ସୁନ୍ଦର ଶଙ୍ଖ ମଲମଲ ଘର, ଆଉ ଘରେ ଏଇ ଦୁଇ ଜଣ ଯେଉଁ ଦମ୍ପତିଙ୍କୁ ଦେଖୁଛନ୍ତି ଆଜ୍ଞା, ଇଏ ହେଉଛନ୍ତି ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ସୁନାକର ସ୍ୱାଇଁ ସାର୍, ଆଉ ଇଏ ତାଙ୍କ ଧର୍ମପତ୍ନୀ ସ୍ନେହଲତା ମ୍ୟାଡ଼ାମ, ଆଉ ତାଙ୍କ ସ୍ନେହରେ ତାଙ୍କେ ଏଇ ଚୁଇଁ ବାଛୁରୀଟିକୁ ଏତେ ସ୍ନେହରେ ଆକା ବାନ୍ଧିଛନ୍ତି, ଆପଣ ନିଜେ ଦେଖିଲେ ବୁଝିପାରୁଥିବେ କେତେ ଗେହ୍ଲା କରୁଛନ୍ତି, ଆଉ କେତେ ତାକୁ ଖାଇବାକୁ ଦେଉଛନ୍ତି। ଆଉ ଜାଣିଛନ୍ତି ସେ ଗାଈକୁ କ'ଣ ଡାକନ୍ତି? ବାପ। ଆଉ ବାପ କହିକି ମାତ୍ର ଯେତେବେଳେ ତାକୁ ଆଉଁସି ଦିଅନ୍ତି, ଦେଖନ୍ତୁ ସେ କେମିତି ହେଉଛି। ଏତିକି ନାହିଁ ଆଜ୍ଞା, ତାଙ୍କେ ତାକୁ ରାସ୍ତା ଆଡ଼କୁ ବି ବୁଲିବାକୁ ନେଉଛନ୍ତି, ଖାଲି ନାହିଁ ଯେ ଘରେ ରଖୁଛନ୍ତି, ଆଉ ତା ମା ବାପା କିଏ ନାହାନ୍ତି ଆକା ସେଇ ଛୋଟ ବାଛୁରୀର, ଆଉ ଆଙ୍କେ ଆଣିକି ତାକୁ ଘରେ ପୁରା ଗଦି ବଦି ବିଛେଇକି ଖାଇବାକୁ ଦେଇକି ଶାନ୍ତିରେ ରଖିଛନ୍ତି। ଶୁଣୁନାହାନ୍ତି ସାର କ'ଣ କହୁଛନ୍ତି?
ସିଏ ଆକ୍ଚୁଆଲ ହେଉଛି କ'ଣ, ପିଲାଦିନୁ ସିଏ ତଳେ ଶୁଏନି, ଏଇ ଯେଉଁ ଏବେ ବୁଲିବା ପାଇଁ ଯାଉଛି ତଳେ କେଉଁଠି ଶୋଉଥିବ ମୁଁ ଆଉ ଇଏ, କିନ୍ତୁ ଇଏ ସେଜନ ଅପରା ହେଲେ ଶୋଇବନି, ଆର ହେଉଛି ମେନ୍ ଗାଁ ହେଉଛି ଇଏ ସେଜପରା ହେଲେ ଶୋଇବ, ସଫା ସଫା ନହେଲେ ହେଉଛି ଶୋଇବନି, ଆମକୁ ଦୁଇ ତିନି ଥର ହେଉଛି ଧୋଇବା ପାଇଁ ପଡ଼େ ସଫା କରି, ସଫା ନହେଲେ ଶୋଇବନି, ତାକୁ ଇଏ ଲାଗିବ, ଅଶୌଚ ଲାଗିବ, ଏମିତି ପିଲାମାନଙ୍କୁ ଲାଗେ, ତେଣୁ ଇଏ ପିଲା ଭଳି ରହିଛି ଆଉ ପୁଅ, ଇଏ ଆକ୍ଚୁଆଲି ମୋ ବାପା। ଯା ହଉ ଆଜ୍ଞା, ଆପଣଙ୍କ କଥାରୁ ବୁଝା ପଡୁଛି ଆପଣ ତାଙ୍କୁ କେତେ ଭଲ ପାଆନ୍ତି। ଏ ସାର୍ ଜଣଙ୍କ ପୂର୍ବରୁ ବି ଗୋଟେ ବଡ ଷଣ୍ଡଟେ ପାଳିଥିଲେ, ଆଉ ସେ ଷଣ୍ଡଟା ଧୀରେ ଧୀରେ ବୁଢା ହେଇକି ଚାଲିଗଲା, ଦେଖୁନାହାନ୍ତି ତା ଫଟୋକୁ ବି କେତେ ସାଇତିକି ତାଙ୍କେ ରଖିଛନ୍ତି। ଚାଲନ୍ତୁ ତାଙ୍କେ ଟିକେ ପଚାରିବା ତାଙ୍କ ଧର୍ମପତ୍ନୀକୁ, ସିଏ କେତେ ଭଲ ପାଉଛନ୍ତି ତାଙ୍କ ବାପାକୁ। ଇଏ ତ ଏତେ ସୁନ୍ଦର, ମାନେ ଆର ରୂପ ଯେମିତି, ମାନେ ଯେମିତି ପୁରା ଶ୍ରୀକୃଷ୍ଣଙ୍କ ପାଖରୁ ଆସିଛି, ମାନେ ଏମିତି ଲାଗିଲା ତାକୁ ଦେଖିକି, ସୁନ୍ଦର ରୂପ, ସୁନ୍ଦର ଛୋଟଟେ ଏକଦମ, ଆଉ ପୁଣି ମାଆ ନଥିବା ବାସୁରୀ, ମାନେ କ'ଣ ଆଉ କହିବି ମୁଁ, ହଁ ଆଣ, ସେପଟୁ ତାର ରହୁଛି ରହୁଛି ଏଇଠି ରହୁଛି, ଏଇଠି ରହୁଥିଲା ପୁରା ଦିନ ରାତି, ଏଇଠି ରହେ ଖାଏ ଶୁଏ ସବୁ ତାର। ଏବେ ଟିକେ ବଡ଼ ହେଲାରୁ 5-7 ଦିନ ହେଲା ସେ ଯାଉଛି ବାହାରକୁ। ବାହ ଦେଖୁନାହାନ୍ତି, ସିଏ ଧୀରେ ଧୀରେ ଯାଇ ରୋଷେଇ ଘରେ ନିଜେ ନିଜେ ତାର ବାଡ଼ିକି ଖାଇଲାଣି, ନା ବାଡ଼ିକି ଖାଇନି, ନିଜେ ତୁଆ ହେଇଛି ଖାଇଲାଣି। କେତେ ଭଲ ପାଇବା ଆଜ୍ଞା, ଯେତେବେଳେ ଏଠି ମଣିଷ ମଣିଷକୁ ଭଲ ପାଇବା ଶିଖୁନି, ରାସ୍ତା କଡ଼ରେ ଯଦି କିଏ ପଡ଼ିଯାଇଛି ସିଏ ସତରେ ପଡ଼ିଯାଇଛି କି କ'ଣ ହେଇଛି କିଛି ନାହିଁ, କହିଦେ ହେ ମଦୁଆଟା ପଡ଼ିଯାଇଛି ସାର୍, ଏମିତି କହିକି ରାସ୍ତାରେ ଲୋକ କାଟି ପଳେଇବେ। କିଛି ଲୋକ ଏମିତି ଥିବେ ଏ କାହିଁ ଏ ଭିତରେ ପଛ କିଏ ରାସ୍ତା ଜାମ୍ ହେଇଯିବ ପଳେଇବା, ଆଉ କିଛି ଲୋକ ଥାନ୍ତି ସମସ୍ତେ ଠିଆ ହେଇକି ଫଟୋ କାଢ଼ିବେ। ମାନେ ଭାବନ୍ତୁ ମୁଁ କହିବାର କାରଣ ହେଉଛି, ଏଠି ନିଜ ସ୍ୱାର୍ଥରେ ଆଜ୍ଞା ନିଜେ, କିନ୍ତୁ ଏଠି ବିନା ସ୍ୱାର୍ଥରେ ଯଦି କିଏ କାହାକୁ ସେବା କରୁଛନ୍ତି ଆଉ ଯାହାର ପାଟି ଫିଟୁନି, ଏଇସବୁ ଜିନିଷ ଦେଖିଲେ ଆଜ୍ଞା ସତରେ ମନ ଖୁସି ହେଇଯାଏ। ମୁଁ ବି ଚାହୁଁଛି ଆପଣମାନେ କିଛି କରନ୍ତୁ।